ପାରିଥିବ ଟୋଟାଲି ଆଉ ବର୍ତ୍ତମାନ ଏତିକି ବାଣ ଅଛି, ତ ଏତିକି ବାଣର ଆଉ ଏଇ ତିନିଟା ଆହୁରି ସ୍କାଏ ସଟ୍ ରହିଲା, ଏଇ ତିନିଟା ବି ଫୁଟେଇବା, ସ୍କାଏ ସଟ୍ ଫୁଟେଇବା। ତ ଏଇଟା ଦେଖିପାରୁଥିବେ ଗୋଟେ ବଟରଫ୍ଲାଏ ଅଛି, ଦେଖିପାରୁଥିବେ ଏଇଟା ଅଛି ବଟରଫ୍ଲାଏ, ବଟରଫ୍ଲାଏ ଅଛି। ତ ଦେଖିବା ଏହାର ବି ଟ୍ରାଏ କରିବା, ତ ଦେଖିବା କେମିତି କ'ଣ ଲାଗୁଛି, ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଯିବା ଏଇଟା ଟ୍ରାଏଲ କରିଲା ଆଉ, କରିଲା ବେଳକୁ ଭିଡ଼ିଓ ବନେଇବି ଆଉ। ତ ଏଇଟା ଅଛି, ଏଇଟା ଅଛି ଆରେଜ୍ରେ ଫୁଟା ଯାଏ, ବାଲାଜିର ମେଗା କ୍ରାକିଂର କୋକୋନଟ୍ଟା, ଦେଖିବା ଏଇଟା ବି ଟ୍ରାଏଲ କରିବା। ଆ ଭିଡ଼ିଓ ବି ଆପଣମାନେ ନିଶ୍ଚିନ୍ତ ବନେଇବି, ତ ଦେଖିବେ ଆ ଭିଡ଼ିଓଟା। ତ ଏଇଟା ପ୍ରାଇସ୍ ତ ଛାଡ଼ କ'ଣ କହିବି, ବହୁତ ଶସ୍ତାରେ ନେଇକି ଆଣିଥିଲୁ ପ୍ରାଇସ୍ଟା। ତ ଆଣିଥିବା ଆଉ ପେପର ମୁଁ ଆର ତିନିଟା ବଳିଛି, ସ୍କାଏ ସଟ୍ ଆଉ ଏଇଟା ରହିଲା ତ ଚଞ୍ଚ ଫୁଟ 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 ଯେଉଁଟା ଚଚର ଯେଉଁଟା ବାହାରି ସେଇଟା, ଯେତି ଯିବା ଏବେ ଟ୍ରାଏଲ କରିବା ଆଉ। ତ ଚାଲ ଯିବା, ବାଣ ଫୁଟିଲା ବେଳକୁ ଭିଡ଼ିଓ ବନାଉଛି ଆଉ। ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଦେଖିପାରୁଥିବେ ମେଗା କ୍ରାକିଂର କୋକୋନଟ୍ ଆଣିଛି, ତ ଏଇଟା ଏବେ ଟ୍ରାଏଲ କରିବା। ବାଲାଜି କମ୍ପାନୀର ଅଛି ଏଇଟା, ଦେଖିପାରୁଥିବେ ବାଲାଜି କମ୍ପାନୀର ଅଛି। ତ ଏବେ ଟ୍ରାଏଲ କରିବା ଆଉ, ନଜର ଲଗେଇବା ଏଇଟାକୁ ଆଉ। ତା ପଳେଇଆ ଅରୁଣି ଟୋଟାଲି ଏବେ ରହିଲା ଯାଇକି ବଢ଼ିଆ ଫୁଟିଲା। ତ ଆଉ ଗୋଟେ ନିଶ୍ଚିତ ଟ୍ରାଏଲ କଲାବେଳକୁ ଭିଡ଼ିଓ ବନେଇ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଟ୍ରାଏ କରିବା ଆଉ ବଟରଫ୍ଲାଏ, ଆଉ ବଟରଫ୍ଲାଏ ଏବେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଅଛି। ତ ନିଶ୍ଚିନ୍ତ ଜଣେଇବା ଆଉ, ଏଇଟା ତ ବହୁତ ଭଲ ଦେଖାଯାଉଛି, ଛୋଟିଆଟା ଟିକିଟା ହେଇଥିବ, ବଟରଫ୍ଲାଏ ମାନେ ଜାଣିଥିବ ଆଉ, ପ୍ରଜାପତି ଭଳିଆ ବୁଲିବ, ଗିରି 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 ହବ ଆଉ। ତ ଦେଖିବା ଆଉ କେମିତି କ'ଣ ଏଇଟା ଫୁଟୁଛି ଆଉ। ଲଗା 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 ପଳିଛି, ବାସ ବାସ ନାଇଁ, ସେ କିଛି ହବନି, ଲଗା ପୋକ ଲାଇନ ପଳେଇଲା, ଦେଖିପାରୁଥିବ ଟୋଟାଲି ପୁରା ଧୂଆଁ ଧୂଆଁ ଦେଖାଯାଉ ଟୋଟାଲି ଆକାଶ, ବାସ ଲାଇଟର ଟାଣିଥିଲେ ଭଲ ହେଇଥାନ୍ତା ଆଉ, ଲାଇଟର ଟାଣିଥିଲେ ଭଲ ହେଇଥାନ୍ତା ଆଉ। ଲଗା ଥାଉ ପଳେଇଆ, ଦେଖିବା ଆଉ କେମିତି ରିଆକ୍ସନ। ବଟରଫ୍ଲାଏ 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 ବଟରଫ୍ଲାଏ, ଏଇ ଭାଇ କଲର ଫଲର ପୁରା ଜଳୁଛି, ଏଇଟା ଲ ବଟରଫ୍ଲାଏ। ଆଉ ଗୋଟେ ଲଗା, ଆଉ ଗୋଟେ ଲଗା, ଆଉ ଗୋଟେ ଲଗା, ଆଉ ଗୋଟେ ଭାଇ ଅଲଗା ପ୍ରକାର ରେ ଭାଇ, ପୁରା ଅଲଗା ଅନ୍ଧାର କିଛି ଦେଖାଯାଉନି ନା, ସମସ୍ତେ କହୁଛନ୍ତି। ତ ଦେଖିପାରୁଥିବ ତ ଏଇଟା ବର୍ତ୍ତମାନ ଲାଗିବ, ପୁରା କେମିତି ଫୁଟିବ ନିଶ୍ଚିନ୍ତ ଜଣେଇବେ ଆଉ କମେଣ୍ଟ ବକ୍ସରେ। କାଲି ତ ଫୁଟିବ ସବୁ କାଗଜ କରିଦେଇଥିଲେ, ଏଇଟା ବର୍ତ୍ତମାନ ଲାଗିବ। ତ ଲଗେଇ ଦେଇଛି ଅଜ୍ଞା ପେପର ବମ୍ ଅଲଗା ପ୍ରକାର, ଧୂଆଁ ହେଇଗଲା ଏ ଟୋଟାଲି, ନା ଧୂଆଁକୁ ପେପର ହେଇଗଲା ଟୋଟାଲ ଏରିଆ, ଦେଖିପାରୁ ଖାଲି ପେପର, ଖାଲି ପେପର। ଆଉ ଗୋଟେ ବଟର ଏଇଠି ଦେଖ ନା, ସେଇଠି ଲାଗିବ ବର୍ତ୍ତମାନ, ଲଙ୍କା ଲାଗିଛି ବା ଲାଗୁଛି ଅଲଗା ପ୍ରକାର ଲାଗୁଛି, ଛୋଟ ଚଚଡ଼ି ଗୋଟେ ଆଣୁନୁ, ଚଚଡ଼ି ଗୋଟେ ଆଣୁ, ଚଚଡ଼ି ବର୍ତ୍ତମାନ ଏଇଟା ଲଗେଇବା ପାୱାର ଷ୍ଟୋଭ୍ଟା ଫୁଟେଇବା ଏଇଟା ଆଉ, ଏଇ ସ୍କାଏ ସଟ୍ଟା ଆଉ। ଲଗେଇବୁ ଲଗା ଲଗା ବାବୁ, ଲଗଉନୁ ଲଗା ବାବୁ।
ଛାଡ଼ୁ ଯା ସେନ୍ ଥାଉ ସେନ୍ ଥାଉ ଥାଉ ସେତିକି ବାବୁଲୁ ଲାଇଟର ରଖିଛି ବାସ୍ ଥାଉ ବଟର ଫ୍ରାଏ କୁଆଡ଼େ ଉଡ଼ିବ କୁଆଡ଼େ ଉଡ଼ିବ କି ତୁ ଲଗା ଉଡ଼ିବ ଏ ଗଳି ପଡ଼ୁଛି ବା ଏଇ ଘର ଚକ୍ରି ଭଉଁରି ଖାଇଯାଉଛି ଟୋଟାଲ ଗୋବର ଫୋବର ପଡ଼ିଯାଇଛି ଏଇଟା ଆମ ଜିମ୍ ଏଇଠି ଆସିକି ଖଟି ଖଟି କରୁ ଆଉ କାମ ଚାଲିଛି ନାଇଁ ନାଇଁ ମଜା ଆସିଗଲା ଏଇଟା କିନ୍ତୁ ଆକାଶ ବେଲୁନ ଆକାଶ ଛତା ତ ଆପଣମାନେ ଯାହା ବି କହିପାରିବେ ତ ଲାଷ୍ଟ ଥିଲା ତ ଏଇଟା ବର୍ତ୍ତମାନ ଛାଡ଼ିଦେବା ଆଉ ୟାର ହେଲା ଧୀରେ ଧୀରେ ହେଲା ଭୁଲ ହେଲା ତ ଦିଏ ତ ଧନୁ ସେଠୁ ଏଠୁ ତ ତ ବର୍ତ୍ତମାନ ଆମର ସକ୍ସେସଫୁଲ ହେଇଯାଇଛି ସକ୍ସେସଫୁଲ ହେଇଯାଇଛି ବର୍ତ୍ତମାନ ମିଶନ ସକ୍ସେସ ମିଶନ ସକ୍ସେସ ହେଇଗ ଦେଖୁନୁ ଦେଖ ବଢିଆ ଲାଗିଲାନି ଆଉ ଗୋଟେ ଲଗାଇ ଦେ ବିକାଶ ବର୍ତ୍ତମାନ ଲଗଉଛି ବିକାଶ ଭଲ ଲାଗିଲା କେନ୍ ଲାଗିଲା କେନ୍ ଲାଗିଲା ବିକାଶ କହିଲା ପେପର ଅଣ୍ଡାଣ ଫୁଟେ ତ ଭାଇ ଅଲଗା ପ୍ରକାର ଧୂଆଁ ଧୂଆଁ ହେଇଗଲା ସବୁ ଧୂଆଁ ଖାଲି ଧୂଆଁ ପୁରା କୁହୁଡ଼ି ହେଇଗଲା ଖାଲି ଧୂଆଁ ହେଇଗଲା ଟୋଟାଲ ଏରିଆ ପାଞ୍ଚଟା ଥିଲା ପାଞ୍ଚଟା ସବୁ ଫୁଟେଇଲୁନୁ ଏଇଟା ଲାଷ୍ଟ ଥିଲା ତ ଏଇଟା ବି ଫୁଟେଇଦେବା ଆଉ ଏଇଟା ଫୁଟେଇବା ଆଉ ଛକ ଆଡ଼େ ଯାଇ ଫୁଟେଇବା ଆଉ ବହୁତ ବଢିଆ ଫୁଟିଥିଲା ଏଇଟା ଆଉ ଏବେ ବି ଫୁଟେଇବା ଏଇଟା ଆଉ ଆଣ ଦେଖିବା ପାଇଁ ଦେଖିବ ତ କେତେ ଛୁଆ ଅଛନ୍ତି ଏହା ନାଁ ହେଉଛି ବିକାଶ ବାବୁନି ଜଗା ବଳିଆ ତା ଭାଇ ସୁବୋଧ ଜୟ ଶ୍ରୀରାମ ଲାଗିଗଲା ଗରି ନାଚ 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 ନାଚ।